ଆରେ ସତ୍ୟବାବୁ କଣ ବାଇଆ ହେଇଯାଇଛି ନା କଣ? ବ୍ରିଜ ଉପରେ ଏମିତି କଣ ଚଲାଚଲି କରୁଛନ୍ତି ଆଁ? ଆରେ ସତ୍ୟବାବୁ ରେଡି ହେଇଛନ୍ତି, ଚଇନ ଚିକଣ ହେଇ ବାହାରିଛନ୍ତି ତାଙ୍କ ଭଣଜାର 21 ପୂଜା। ଓ ସତେ କି ଅକ୍ଷୟ କୁମାର ଚାଲୁଛି। ବକ ବକ ନ ହେଇକି ଦେଖ, ଇଏ ହଉଛି ମୋ ଭଣଜା, ତାର ଆଜି ପୂଜା ଚାଲିଛି, 21 ପୂଜା। ତା ବାପା ବୋଉ ଏଠି ବସିକି ପୂଜାରେ ବଇଛନ୍ତି, ଦେଖ। ଆଲୋ ଆଲୋ, ଇଏ କିଏ ବା? ବଡ ମାମୁଁ ନା କଣ ବା? ହଁ ବା, ଆଉ କି ଦୃଶ୍ୟ! ହେଇ ଦେଖ, ବଡ଼ ମାମୁଁ ତାଙ୍କ ଭଣଜା ପାଇଁ ଆଣିଛନ୍ତି ଝୁଲଣା। ସେଇ ଝୁଲଣାରେ ଝୁଲିବ ଆଜି ଆମ ଭଣଜା ଟୋକା। ଝୁଲେଇ ଦିଅରେ। ପୂଜାରେ ବସି ବସି ହାଲିଆ ହେଇଯାଇଥିଲା ଆମ ଭଣଜା ଟୋକା, ସେଇଥିପାଇଁ ଆସି ଝୁଲଣାରେ ଟିକେ ଶୋଇକି ବିଶ୍ରାମ ନଉଛି। ଓ କି ପରିଶ୍ରମ! ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ଆମେ ସବୁ ଗ୍ୟାଙ୍ଗଷ୍ଟର ବାହାରି ଗଲୁ ବିଏଫଏଫ ରେଷ୍ଟୁରାଣ୍ଟକୁ ଭୋଜନ କରିବା ପାଇଁ। ଆଲୋ ଆଲୋ ଆଲୋ, ଏଠି ପୂଜା ପାଠ କରିସାରି ଆସି ଏଠି ଚିକେନ ମଟନ କଣ ଖାଉଛ କିରେ? ହେ, ତୋର ଜ୍ଞାନ କେତେ? ତୁ କଣ ଜାଣିଛୁ କହିଲୁ? ଆମେ କାହିଁକି ସାଧା ଖାଇବୁ? ଆମେ ଆଇଁଷ ଭିଡେଇ ଖାଇବୁ। ସାଧା ଖାଇବା ଲୋକ ହଉଛନ୍ତି ଇଏ, ଇଏ ହଉଛନ୍ତି ଜିଜୁ, ନ୍ୟୁ ବେବିର ପିତା। ଆହା, ପୂଜାରେ ବସିଲେ ବୋଲି ତାକୁ ସାଧା ଦେଇ ଦେଇଛନ୍ତି, ତାଙ୍କ ମନ କଣ ହେଇଯାଉଛି। କଣ ଆଉ କରିବା, ଯେତେବେଳେ ଯୋଉ ପରିସ୍ଥିତି ଆଉ। ତୁ ଭିଡେଇ ଦେବେ। ଆଉ କଣ ତତେ ଦେଇଥାନ୍ତି ନା? ରାତି ହେଲାଣି, ଯା ଘରକୁ ପଳା।